ତାର ଭୁବନେଶ୍ୱର କେହି ଶୋଇପାରୁନାହାନ୍ତି। ଟୋଟାଲ ସେ ଗାମୁଛାର ଜାଗା ବଦଳାନା ତା ଜାଗା ବଦଳୁ ତୁ ଭାଇଙ୍କୁ ଆମେ ଉଠି ପଡୁଛୁ। ଏ ହ୍ୟାଲୋ ସେ ଗାମୁଛାଟା କୋଉଠି କିଣିଲ? ଫ୍ଲିପକାର୍ଟ ନା ମେସୋ? ବହୁତ ଭଲ ଚାଲ ଏଇ ରଙ୍ଗ କହୁଛୁ ତମେ ଆଜ୍ଞା କଣ ତମ ଅଳିଆ ମାନ ଶୁଣ ଦିନ ବନ୍ଧୁ ମୁଁ ତ ନକରୁ ମୁଖ୍ୟ ଆଉ ତୁ ସମାଧି ପଚାରଙ୍ଗି ଚାଲ କହୁଛି ଭାବିଲେ ମୋ ଭାଗ୍ୟରେ ଟାଙ୍ଗିରି ଅଛି।